ହଁ ଗାଈ ଇଏଟା ସୁଟିଂ ନା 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 ମୋତେ ମୋତେ ଦେଖ ମୋତେ ଦେଖ ମୋତେ ଦେଖ ମୋତେ ଦେଖ ମୋତେ ଧର ଏମିତି କାରଣ ମୋ ଫଟୋ ଉଠୁ ଏଇଟା ଏଡ଼ି ଏଡ଼ି କ'ଣ ଫଟୋ ଏଇଟା ଦେଖନ୍ତୁ ମୁଁ ମୋ ଚ୍ୟାନେଲ୍ ନାଁ ହେଲା ୟୁଟ୍ୟୁବ୍ ବିନ୍ଦାସ ବିମଳ ବ୍ଲଗ୍। ମୁଁ ବହୁତ ସୁଟିଂ କରୁଛି ବୁଲି ବୁଲିକି ଖାଉଛି ହିରୋ କମେଡ଼ିଆନ୍ ଯାତ୍ରା କମେଡ଼ିଆନ୍। ଆଜି ଜଣେ କୃଷକ ଭାଇ ବା ଚାଷୀ ଭାଇ ଗାଈ ତାଙ୍କ ଘରକୁ ଆସିଛି ସୁଟିଂ କରିବାକୁ। ଦେଖନ୍ତୁ ମାନେ ଗାଈ ସବୁ ମନା ହେଇଛି। ଆପଣମାନେ ମୋର ଚ୍ୟାନେଲ୍କୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମ ସେ ଚାଷୀ ଭାଇଙ୍କର ଯେଉଁ ଗାଈ ରଖିଛନ୍ତି ତାଙ୍କୁ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁନି ବା ସେ ଜଣେ ଚାଷୀ ଜଣେ ମାନେ ଗାଈ ବାନ୍ଧୁଛନ୍ତି ମାନେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା। ମୁଁ ଓଡ଼ିଶାର ଆମର ଖାଦ୍ୟ ଆମର ମତ୍ସ୍ୟ ପ୍ରାଣୀ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ ଏଇଭଳିଆ ଚାଷୀଙ୍କୁ ଆପଣମାନେ ଉତ୍ସାହ କର। ସେମାନେ ଉନ୍ନତ ଧରର କ୍ଷୀର ଦେବେ ଓଡ଼ିଶାର। ଆମେ ଅନ୍ୟ ରାଜ୍ୟକୁ କ୍ଷୀର ଆଣିବାନି। ଆଚ୍ଛା ମୁଁ ବର୍ତ୍ତମାନ ଗାଈ ସବୁ ଗୋଟିଏ ଗୋଟେ ଦେଖାଉଛି। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଦେଖନ୍ତୁ ସେୟାର କରନ୍ତୁ ଲାଇକ୍ କରନ୍ତୁ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଉଛନ୍ତି ମୁଁ ତାଙ୍କୁ ମୋ ବିନ୍ଦାସ ବିମଳ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ମୁଁ କହୁଛି। ଆଉ ଆମର ମିନିଷ୍ଟର ଖାଦ୍ୟ ଆମର ପଶୁପାଳ ପଶୁ ପକ୍ଷୀ ଆଉ ଜଳସେଚନ ମନ୍ତ୍ରୀକି ମୁଁ ଅନୁରୋଧ କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ହଉ ଦେଖିବା ଆପଣମାନେ ଏ ଗାଈଟି କ'ଣ ଦେଖନ୍ତୁ ଏ ଗାଈଟି ହେଲା ସାଇବଲ୍। ଦେଖନ୍ତୁ ଏ ଗାଈ ଛୁଆ 3ଟି ଗାଈ ଛୁଆ ଦେଇସାରିଲାଣି। ଏ ଗାଈ ଦେଉଛି 8 ଲିଟର 10 ଲିଟର 12 ଲିଟର କ୍ଷୀର ଦେଉଛି ବୋଧେ। ଏ ଗାଈଟି କ'ଣ ରେଡ୍ ଗିଲ୍। ଆଚ୍ଛା ଆପଣଙ୍କ ନାଁ ଟୁନା ଆପଣଙ୍କ ନାଁ କ'ଣ? ତ୍ରିଲୋଚନ ପରିଡ଼ା। ତ୍ରିଲୋଚନ ପରିଡ଼ା। ଆପଣ କାହିଁକି ଏ ଗାଈ ଧନ୍ଦାରେ ପଶିଲେ? ସହକରେ ଖୁସିରେ ସହକରେ ଆଉ କିଛି ବେପାର କରନ୍ତି? କ'ଣ ବେପାର କରନ୍ତି? ଗ୍ରୋସରୀ ଦୋକାନ କରିଛି। ହଉ ହଉ ଏ ଯେଉଁ ଗାଈଟି କହିଲେ ଏ ଗାଈଟି ନାଁ କ'ଣ କୁହନ୍ତୁ? ରେଡ୍ ଗିଲ୍। ରେଡ୍ ଗିଲ୍। ଆସନ୍ତୁ ମୋ ସାଙ୍ଗେ ଆସନ୍ତୁ। ଏଇ ଯେଉଁ ଗାଈଟି ହେଲା ଏଇ ଯେଉଁ ଗାଈଟି ମୁଁ ଦେଖାଉଛି ମୋ ଏଥିରେ ଚ୍ୟାନେଲ୍ ମାଧ୍ୟମରେ ଏ ଗାଈଟି କ'ଣ ସିନ୍ଧି। ଆସନ୍ତୁ ଆଉ ଗାଈ କହିଲେ ସେ ଯେଉଁ ଗାଈଟି ଦେଖାହେଉଛି ଦେଖନ୍ତୁ ଏଇ ଯେଉଁ ଆସନ୍ତୁ ତ୍ରିଲୋଚନ ବାବୁ ମୋ ସାଙ୍ଗରେ ଆସନ୍ତୁ ତ୍ରିଲୋଚନ ବାବୁ। ଆଚ୍ଛା ତ୍ରିଲୋଚନ ବାବୁ ଏ ଯେଉଁ ଗାଈଟି ଦେଖନ୍ତି ଏ ଦକ୍ଷିଣିଆ ବଳଦ ଭଳିଆ ଆମେ ଦେଖୁ ପିଲାବେଳେ ଏ ଯେଉଁ ଗାଈଟି ଆଣିଛନ୍ତି ଆପଣ ଦେଖନ୍ତୁ କେତେ ସୁନ୍ଦର ସ୍ୱାସ୍ଥ୍ୟ। ଏ ଗାଈଟିର ନାଁ କ'ଣ କୁହନ୍ତୁ? ଗିଲ୍। ଆଚ୍ଛା ଏ ଯେଉଁ କଳା ଗାଈଟି ଆସନ୍ତୁ ତ୍ରିଲୋଚନ ବାବୁ ଏ ଯେଉଁ ଗାଈଟି ଏ ଗାଈଟିରେ କ'ଣ କୁହନ୍ତୁ? ଏଇଟା ହଲିଷ୍ଟନ୍ ମାନେ କ'ଣ ଅଧିକ କ୍ଷୀର ଦେବ? ଆଚ୍ଛା ହଉ ଆପଣଙ୍କ ଦେଖିବା ଗାଈର ଗୁହାଳ କେମିତି କରିଛନ୍ତି। ଦେଖନ୍ତୁ ଆପଣମାନେ ଦେଖନ୍ତୁ କେମିତି ଖନ୍ଦା ହେଇଛି ଏଇଟା ହେଉନି। ଦେଖନ୍ତୁ ଆପଣମାନେ ଗୁହାଳ 1 2 3 4 5 6 7ଟି ଗାଈ ବି କରିଛନ୍ତି। ମାନେ ଖାଇବା ପାଇଁ କୁଟା ଫୁଟା ଦେଉଛନ୍ତି। ଆଚ୍ଛା ତ୍ରିଲୋଚନ ଇଆଡ଼େ ଆସନ୍ତୁ। ମୁଁ ଆପଣଙ୍କ ଗାଈ ସବୁ ଦେଖୁଛି। ମୁଁ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଦେଉଛନ୍ତି। ମୁଁ କହୁଛି ଯେଉଁମାନେ ଗାଈ ଚାଷ କରୁଛନ୍ତି ସେମାନେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଚ୍ଛା ତ୍ରିଲୋଚନ ବାବୁ ଆପଣ ଆସନ୍ତୁ। ଏ ଯେଉଁ ବାଛୁରୀଟି ରଖିଛନ୍ତି ଏଇଟା କେତେ ମାସର? ବର୍ଷକର। ଆଚ୍ଛା ତ୍ରିଲୋଚନ ବାବୁ ଆପଣ କ'ଣ ପାଇଁ ଏ ଗାଈ ଧନ୍ଦାରେ ପଶିଲେ? ସକ୍ ନା ବ୍ୟବସାୟ କରିବା ପାଇଁ? ନାଇଁ ଆଉ ଯେଉଁ ବର୍ତ୍ତମାନ ଯେଉଁ ଗାଈ ଆପଣ ଦିନକୁ କେତେ ଲିଟର କ୍ଷୀର ଯେଉଁ ଗାଈ ସବୁ ଦେଖିଲି କେତେ ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି? 25-30 ଲିଟର। ଆପଣ ଲିଟର ପିଛା କେତେ ନେଉଛନ୍ତି? କ୍ଷୀର ଲିଟର ପିଛା କେତେ ଖାଣ୍ଟି ପିଓର କ୍ଷୀର ମାର୍କେଟକୁ କେତେ ଲଗାଉଛନ୍ତି? 60 ଲଗାଉଛନ୍ତି। ଆଚ୍ଛା ଆପଣଙ୍କର ଏ ଯେଉଁ ଗାଈ ଆପଣ କ'ଣ ଖାଇବାକୁ ଦିଅନ୍ତି କୁହନ୍ତୁ? ଚୋଖଡ଼ କୁଟା ଘାସ କେଉଁଠୁ ଆଣୁଛନ୍ତି? ଆମର ବିଲରୁ କଟାଇକି ଆସେ ଆଉ ତ ଏଇନା ଖରାଦିନ ଘାସ ନାହିଁ। ଆଚ୍ଛା ଆଉ ଗାଈ କ'ଣ ଖାଇ ଦେଉଛନ୍ତି? ଆଉ କିଛି ନାହିଁ କୁଟା ନଡ଼ା ଆଉ ଗାଈ କ'ଣ ଖାଇବାକୁ ଦେଉଛନ୍ତି ଖାଦ୍ୟ? ଚୋକଡ଼
କୋଳଥ ଚୁନି ମୁଗ ଚୁନି କ'ଣ ଦେଉଛନ୍ତି? ଖାଲି ଚୋଖଡ଼। ଖାଲି ଚୋକଡ଼ ଗୋଟିଏ ଗାଈ କି ଆପଣ ଯେଉଁ କହିଲେ ଯେଉଁ କ୍ଷୀରଟି ଦେଉଛି 12 ଲିଟର କ୍ଷୀର ଏ ଗାଈଟି କେତେ ଚୋକଡ଼ ଦେଉଛନ୍ତି? ସକାଳେ କେତେ, ଦ୍ୱିପହର କେତେ, ରାତିରେ କେତେ ଦେଉଛନ୍ତି? 5 କିଲୋ ଦିଆହେଉଛି ଆଉ 5 କିଲୋ ଦିଆହେଉଛି। ମାନେ ମାତ୍ର 5 କିଲୋ କ୍ଷୀର ଦେଉଛନ୍ତି ଚୋକଡ଼। ହଉ ଏତେ ଗୁଡ଼ିଏ ଗାଈ ଆପଣ ଯଦି ପ୍ରତି ଗାଈକି 10 କିଲୋ ଲେଖା ଦେବେ କ୍ଷୀର ବଢ଼ନ୍ତା, କିନ୍ତୁ ଆପଣଙ୍କ ପଇସା ନାହିଁ, ଅଭାବ ଅନଟନ। ମୁଁ ହଉ ଯାହା ହଉ ମୁଁ ଖୁସି ହେଲି ଆପଣ ଗୋଟେ ଗୁହାଳ କରିଛନ୍ତି, ଗୋଟେ ଭଲ ଗାଈ ସବୁ ରଖିଛନ୍ତି, ଭଲ ସ୍ୱାସ୍ଥ୍ୟବାନ ଗାଈ ଭଲ ହେଉଛି। ପୁରା ମୁଁ ବହୁତ କ'ଣ ମୁଁ ଯାହା ହଉ ଆଜି ଗୋଟେ ଚାଷୀ ବା କମାଣ୍ଡର ତ୍ରିଲୋଚନ ପରିଡ଼ା ତାଙ୍କୁ ଆଜି ଭେଟିଲି। ଆଜ୍ଞା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ସଦାବେଳେ ହାତ ବଢ଼େଇଛନ୍ତି ବା ଗରିବର ସାଥୀ ହେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଗାଈ ଚାଷ କରିଛନ୍ତି ଗାଁ ଗହଳି ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ, ପ୍ରୋତ୍ସାହନ କରନ୍ତୁ, ତାଙ୍କୁ କେମିତି ଖାଦ୍ୟ ପହଞ୍ଚିବ କମ୍ ଦରରେ, ଚୋକଡ଼, କୁଣ୍ଡା ଆଉ ମୁଗ ଚୁନା, ତାଙ୍କ କ୍ଷୀର ଉତ୍ପନ୍ନ ହେବ, ଚାଷୀମାନଙ୍କୁ ଲୋନ୍ ଦିଅନ୍ତୁ, ମାନେ ଅଧା ସବସିଡ଼ି ଦିଅନ୍ତୁ ସରକାର ପାଖରେ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ମୋ ଚ୍ୟାନେଲ୍ ହେଲା ବିନ୍ଦାସ ବିମଳ ବ୍ଲଗ୍। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଉତ୍ସାହ କଲେ ଆପଣମାନେ, ମୁଁ ବି ଓଡ଼ିଶାର, ମୋ ଫୋନ୍ ନମ୍ବର ଅଛି, ଆପଣ ଫୋନ୍ ମାଧ୍ୟମରେ କଲେ ମୁଁ ଅଲ୍ ଓଡ଼ିଶାରେ ଆପଣ ଯେଉଁଠି ଥିବେ ଆପଣ ଦୁଃଖ ବୁଝିବାକୁ ମୁଁ ନିଶ୍ଚୟ ଯିବି। ହଉ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ। ହେଲା